ପିଲାମାନେ କିଏ କିଏ ଗୀତ ଗାଇବାକୁ ଭଲ ପାଅ? ସମସ୍ତେ ନା? କିଏ କିଏ ଗୀତ ଗାଇବାକୁ ଭଲ ପାଅ ନାହିଁ? ପ୍ରାୟ ସମସ୍ତେ ଜାଣୁ ନାହିଁ। ତେବେ ଆଜି ଆମେ ସାହିତ୍ୟ ବହିର ପ୍ରଥମ ପଦ୍ୟ ସେଇ ମୋ ପ୍ରିୟ ଜନ୍ମଭୂଇଁ ଗୀତଟିକୁ ସ୍ୱର ଦେଇ ଆମେ ଗାଇବା। ମୁଁ ପ୍ରଥମେ ଗୀତଟିକୁ ଗାଉଛି, ତୁମେ ମାନେ ଭଲ ଭାବେ ମନ ଦେଇ ଶୁଣ ଓ ପରେ ଗାଇବାକୁ ଚେଷ୍ଟା କରିବ। ସେହି ମୋ ପ୍ରିୟ ଜନ୍ମଭୂଇଁ, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛଣା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତାଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳି କା ଝରଣା କେତେ, ସରାગે ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ମୋ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି, ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂଇଁ। ସୁବୋଧ ବାଗ, ପ୍ରଧାନ ଶିକ୍ଷକ, ନିର୍ମଲ ପ୍ରାଥମିକ ବିଦ୍ୟାଳୟ।